Hello, welcome to my new mini vlog। ତ ମୁଁ ଏଠି ସକାଳୁ ମର୍ଣ୍ଣିଂ ୱାକ୍ ଆସିଥିଲି। ମର୍ଣ୍ଣିଂ ୱାକ୍ ଆସିଲା ପରେ ଏଠି ଟିକେ ମୋ ମୁଣ୍ଡରେ ଟିକେ ଅଏଲ୍ ଲଗାଉଥିଲି। ମୋ ମୁଣ୍ଡ ବହୁତ ପୁରା ମାନେ ଚୁଟି ଏତେ ଡ୍ରାଏ ହେଇଥିଲା ଆଉ ମୋ ମୁଣ୍ଡଟା ବହୁତ ପେନ୍ ହେଉଥିଲା ସେଥିପାଇଁକିନା। ତ ଏଠି ମୁଁ ମାନେ ୱିକ୍ରେ ଦୁଇ ତିନି ଥର ନିହାତି ମୁଣ୍ଡରେ ଟିକେ ଅଏଲ୍ ଲଗେଇ ମସାଜ କରେ। ତାପରେ ପୁରା ଗୋଟେ ଭଲ ଭାବରେ ଗୋଟେ ସୁନ୍ଦର ବେଣୀ ପାରିଦିଏ, କାହିଁକିନା ଚୁଟିଟାକୁ ସଦାବେଳେ ପାଇଁକିନା ମୁଁ ମୋଡ଼ିକିନା ମାରୁଥିଲି ନା, ସେଥିପାଇଁକିନା ମୋ ଚୁଟି ସବୁ ସ୍ପ୍ରିଙ୍ଗ ଭଳିଆ ହେଇଯାଇଥିଲା। ତାପରେ ଗାଧୁଆ ପାଧୁଆ ସାରିକି ଫୁଲ ନେଇକି ପଳେଇ ଆସିଲି ଠାକୁର ପୂଜା କରିବା ପାଇଁନା। ତ ଆମ ବାରିରେ ଆଜି ମାନେ ପ୍ରଚୁର ଫୁଲ ଫୁଟିଥିଲା। ତ ଫୁଲ ଅଧିକା ଦେଖିଲେ ମୋର ମାନେ ଏକ୍ସାଇଟେଡ଼ ବଢ଼ିଯାଏ ପୂଜା କରିବା ପାଇଁ। ଯେତେ ଫୁଲ ହେଇଥିବ, ମୋତେ ସେତେ ସଜେଇବା ପାଇଁ ବହୁତ ଭଲ ଲାଗେ। ତାପରେ ଏଠି ଫ୍ରିଜ୍ ଖୋଲିକି ନେଇଥିଲି ଅଁଳା। ତ ଫ୍ରେଶ୍ ଅଁଳା ତ ମାନେ ମାର୍କେଟରୁ ଯେଉଁ ଆଣିଥିଲି, ତା ଦେହରୁ ଅଳ୍ପ ଖାଇ ଦେଇଥିଲି ଆଉ ଏ ତିନିଟାକୁ ରଖିଥିଲି ଫ୍ରିଜ୍ରେ। ଫ୍ରିଜ୍ରେ ରଖିଲେ ବି ବହୁତ ମାନେ କହନ୍ତି ନା ପଚେ ପଚାଳିଆ ଟାଇପ୍ର ଟିକେ ହେଇଯାଉଛି। ତ ମୋର ଏଇ ତିନିଟା ଥିଲା, ତିନିଟାରୁ ଦୁଇଟା ଟିକେ ଭଲ ଥିଲା, ତ ମୁଁ ନେଇ ଆସିଲି। ତାକୁ ଏଠି ମୁଁ ଛୁରୀରେ କଟ୍ କରୁଥିଲି। ଗୋଟେ ଷ୍ଟାଇଲ୍ ଏବେ ଚାଲିଛି, ମୁଁ ଦେଖୁଥିଲି ବହୁତ ଭାଇରାଲ୍ ହେଉଛି। ଗୋଟେ ଛୁରୀ ମାରୁ ମାରୁ ପୁରା ଛିନଛତ୍ର ହେଇଯାଉଛି, କିନ୍ତୁ ମୋର ହେଲାନି। ମୁଁ ଆକୁ ସବୁ ଯାକ କାଟିଲି, ତାପରେ ଆପଣମାନଙ୍କ ସହିତ ସେୟାର କଲି। ଆଉ ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ଆସିଥିଲି। ଗ୍ରାଇଣ୍ଡର ଜାର୍ରେ ପକାଇ ଦେଇଥିଲି ଅଁଳା ସବୁ ଆଉ ଗୋଟେ ଫ୍ରେଶ୍ ବାଲା ଭୃସଙ୍ଗ ପତ୍ର ଗଛକୁ ଛିଣ୍ଡେଇକି ନେଇ ଆସିଥିଲି। ଏଇଟା କଅଁଳିଆ ଗଛଟା ନା, ଆମର ଛୋଟ ଛୋଟ ମାନେ ଗଛ ଗଛ ଯେହେତୁ, ତ ଏଇଟା ଛୋଟ ପତ୍ର, ତ ତାକୁ ବି ଏଥିରେ ଚୁନ ଚୁନ କରି ପକାଇ ଦେଇଥିଲି। ସେଥିରେ ପକାଇଥିଲି କିଛି ଅଦାକୁ ଟିକ୍ ଟିକ୍ କରିକିନା। ଆଉ ଏଥିରେ ଚାହିଁଲେ ବି ଆପଣମାନେ ଗୋଲମରିଚ ବି ପକାଇ ପାରିବେ। ତ ମୁଁ ଗୋଲମରିଚ ଆଡ଼୍ ଏଥିରେ କରିନି, କାହିଁକିନା ପେଟଟା ବେଶୀ ଗରମ ହେଇଯିବ। ତ ଏଠି ଆକୁ ମୁଁ ବାଟିବା ପାଇଁନା ନେଇ ଆସିଥିଲି। ବଟା ବଟି ସାରିଲା ପରେ ଦେଖନ୍ତୁ, ଗୋଟେ ଚା ଛଣା ହେଉ କି ଯେକୌଣସି ଜାଗା ବି ହେଉ ନା, ଛାଣି ବି ହେଉଥିବ ଯେମିତି, ସେମିତି ସେମିତିକା କିଛି ଜାଗା ନେଇ ଆସିବେ ତାକୁ ଛାଣିବା ପାଇଁନା। ତ ଆପଣଙ୍କୁ ଇଜିଲି ମାନେ ଛାଣିବା ପାଇଁ ସୁବିଧା ହେବ। ତ ମୋତେ ଚା ଛାଣିବା ବହୁତ ସୁବିଧା ହେଲା। ଆକୁ ଆପଣ ଗୋଟେ କଟନ୍ କପଡ଼ାରେ ବି ଛାଣିପାରିବେ। ତ ଆକୁ ଭଲ ଭାବରେ ଛାଣିଦେଲି। ତ ଖଦଡ଼ା ଅଂଶ ବାହାର କରିସାରିଲା ପରେ ତା ସହିତ ପକାଇଥିଲି କିଛି କଳା ଲୁଣ। କଳା ଲୁଣ ପକାଇବା ଦ୍ୱାରା ତାର ଟିକେ କଷା ଭାଗଟା ଟିକେ କମିଯାଇଥାଏ। ଆଉ ଏତେ କଷା ଯାକୁ ମାନେ ସେମିତି ଖାଲି ପାଟିରେ ପିଇ ବି ହେବନି। ତ ଏଠି ମୁଁ କଳା ଲୁଣ ପକାଇକି ଟିକେ ହାଲକା ଗୋଳେଇ ଦେଇଥିଲି। ତ ମୋର କିଛି ଅସୁବିଧା ନାହିଁ, ମୁଁ ପିଇଦେବି। ହେଲେ ଆମ ଯେଉଁ ବୋଉ ଅଛନ୍ତି, ବୋଉଙ୍କୁ ଦେଲେ ବୋଉ ଆମଙ୍କର ବହୁତ ରୋଲ୍। ବୋଉ ତ ଆମର ଜମା ପିଇବେନି ଯଦି ସେମିତି ଦେବ। ଚାଲନ୍ତୁ, ଆଗକୁ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ବୋଉଙ୍କର ଆମର କେତେ ରୋଲ୍ ବାହାରିବ ଆକୁ ପିଇବା ପାଇଁକିନା। ମୁଁ ଏଠି ପିଇଲା ବେଳେ ହସି ହସିକା ବୋଉଙ୍କ ପାଖକୁ ନେଇ ପହଞ୍ଚିଗଲି। ବୋଉ ଆମର ଶୋଇକି ଉଠିନାହାନ୍ତି। ଦେଖନ୍ତୁ, ପିଉଛନ୍ତି, ଇଆଡ଼େ ତାଙ୍କ ପାଟିର ଅବସ୍ଥା କେମିତି ଆଉ ପୁରା ଏକ୍ସପ୍ରେସନ୍ ଚେଞ୍ଜ ହେଇଯାଉଛି। ତାପରେ ବାପା ଆମର ଆଣିଥିଲେ ଚିକେନ୍। ଆଉ ଚିକେନ୍ ଭଲସେ ପୁରା ଧୁଆ ଧୁଇ କରିଦେଲି। ତା ଦେହରେ ହଳଦୀ, ଲୁଣ ପୁରା ଆଉ ଟିକେ ସୋରିଷ ତେଲ ପକାଇ ଭଲସେ ପୁରା ଗୋଳା ଗୋଳି କରିଦେଲି। ଏପଟେ ପିଆଜକୁ ଫ୍ରାଏ କରିଦେଇଥିଲି। ପିଆଜ ହାଲକା ହାଲକା ମୋର ବ୍ରାଉନ୍ ହେଇଗଲା ପରେ ସେଥିରେ ଦେଇଥିଲି ଅଦା, ରସୁଣ ଆଉ ଆମର ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇକିନା। ତାକୁ ଭଲସେ ପୁରା ଜାରି ଦେଇଥିଲି। ଜାରିଲା ପରେ ସେଥିରେ ପକାଇଥିଲି ଆମର ଚିକେନ୍ ମସଲା, ତାପରେ ଗରମ ମସଲା ଆଉ ଏଇଟା ହେଉଛି ଆମର କାଶ୍ମୀର ପାଉଡ଼ର। ତ ୟାକୁ ପକାଏନି ମୁଁ କେବେ, ମୋତେ ଟିକେ ଆଭଏଡ଼ କରେ, କାହିଁକିନା କଲର୍ ପାଇଁ ମୋତେ ଭଲ ଲାଗେ ନା। ଯେହେତୁ ମାନେ ଆଜି ଆମ ଘରେ ଟିକେ ଗେଷ୍ଟ ବି ଆସିବାର ଅଛନ୍ତି, ତ ତାଙ୍କ ପାଇଁ ତ ଟିକେ କଲରଫୁଲ୍ ବାଲା ଦରକାର ନା। ତ ଚିକେନ୍ ମୋର ଏବେ ରେଡ଼ି ହେଇଗଲା। ଆଉ ଚିକେନ୍ର କଲର୍ଟା ବୋଧେ ଲଙ୍କାଗୁଣ୍ଡ ପାଇଁକିନା ଟିକେ ଦୁଇ ଗୁଣା ନାଲି ନାଲି ଦେଖାଯାଉଛି। ଆଉ ତାପରେ ପକାଇଥିଲି ଆମର ଭଜା ରଖିଥିବା ଆଳୁ। ଆମର ଚିକେନ୍ ଏବେ ରେଡ଼ି।